ଭଟଲି ବନ ବିଭାଗ ତରଫରୁ ବନ୍ୟଜନ୍ତୁ ସୁରକ୍ଷା ପାଇଁ ଅଭିନବ ପ୍ରୟାସ। ବାଦପାଲି ଜଗତିପାଲି ଶ୍ରଦ୍ଧାପାଲି ଦେଛୁଆଁ ଡୁଙ୍ଗରିରେ ସଚେତନତା କାର୍ଯ୍ୟକ୍ରମ। ବନ୍ୟଜନ୍ତୁ ଆମ ପରିବେଶର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟନ୍ତି। ସେମାନଙ୍କ ସୁରକ୍ଷା ଓ ପରିବେଶର ସନ୍ତୁଳନ ତଥା ଜୈବ ବିବିଧତାର ସୁରକ୍ଷା ଆମ ସମସ୍ତଙ୍କ ଗୁରୁଦାୟିତ୍ୱ ଅଟେ। ମଣିଷର ଜୀବନଯାପନ ପାଇଁ ଏକ ଅପରିହାର୍ଯ୍ୟ ପରିବେଶ ନିର୍ମାଣରେ ବନ୍ୟଜନ୍ତୁଙ୍କ ଭୂମିକା ଅତୁଳନୀୟ ମଧ୍ୟ ଅଟେ। ବନ୍ୟଜନ୍ତୁଙ୍କ ଶିକାର ରୋକିବା ଓ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ପ୍ରୋଜେକ୍ଟର ଓ ଭିଡ଼ିଓ ମାଧ୍ୟମରେ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଭଟଲି ବନ ବିଭାଗ। ବରଗଡ଼ ବନଖଣ୍ଡ ତରଫରୁ ପ୍ରସ୍ତୁତ ଭିଡ଼ିଓରେ ବନ୍ୟଜନ୍ତୁଙ୍କ ସୁରକ୍ଷା, ବନ୍ୟଜନ୍ତୁ ଶିକାରରୁ ନିବୃତ୍ତ ରହିବା, ଜଙ୍ଗଲ ଓ ପରିବେଶର ମହତ୍ତ୍ୱକୁ ଉପଲବ୍ଧି କରିବା ତଥା ଜନମାନସର ଏହି ବାର୍ତ୍ତାକୁ ପହଞ୍ଚାଇବା ଆଦି ବିଷୟରେ ବହୁ ଶିକ୍ଷଣୀୟ ଉପାଦେୟ ବିଷୟବସ୍ତୁ ରହିଅଛି। ଆଜି ଭଟଲି ରେଞ୍ଜ ଅନ୍ତର୍ଗତ ଶ୍ରଦ୍ଧାପାଲି, ବାଦପାଲି, ଜଗତିପାଲି, ଡୁଙ୍ଗରି, ଦେଚୁଆଁ ଆଦି ଗାଁରେ ଏହି ଭିଡ଼ିଓ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା।